ଘର ଭିତରୁ ଏକାସାଙ୍ଗେ ଚାରିଜଣଙ୍କ ମୃତ୍ୟୁଦେହ ମିଳିବା ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି। ଗତକାଲି ଏହି ହୃଦୟ ବିଦାରକ ଘଟଣା ଘଟିଥିଲା ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଜାମୁଡୋଳ ଗାଁରେ। ତେବେ ଗୋଟିଏ ପରିବାରରେ ଚାରିଜଣ ସଦସ୍ୟଙ୍କ ମୃତ୍ୟୁ ଘଟଣା ରହସ୍ୟ ଧୀରେ ଧୀରେ ଫିଟିବାର ଲାଗିଛି। ବରଗଡ଼ ଏସ୍ପି ସ୍ମିଥ ପରମାର ଦାସଙ୍କ ସହିତ ଦୁଇଟି ସାଇଣ୍ଟିଫିକ୍ ଟିମ୍, ଏକ ପୋଲିସ ସନ୍ଧାନୀ କୁକୁର ଦଳ ଓ ତିନିଜଣ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହଗୁଡ଼ିକ ଉଦ୍ଧାର କରିଛନ୍ତି। ଘରର ଉପର ମହଲାରେ ମା ଓ ଝିଅଙ୍କ ଶବ ପଡ଼ିଥିବା ବେଳେ ତଳ କୋଠାରେ ବାପା ଓ ପୁଅଙ୍କ ମୃତଦେହ ପୋଲିସ ଉଦ୍ଧାର କରିଛି। ଘରର ବିଭିନ୍ନ ସ୍ଥାନରେ ରକ୍ତ ଛିଟକା ପଡ଼ିଥିବା ବେଳେ ଭେଡ଼େନ ଥାନାର ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ସେହିପରି ସାଇଣ୍ଟିଫିକ୍ ଟିମ୍ ଘର ଭିତରୁ ଏକ ଲୁହା ରକ୍ତ ଲଗା ହାତୁଡ଼ି ଓ ମୋବାଇଲ ଜବତ କରିଛି। ମୃତ ଶେଷ ମେହର ଜଣେ ବୁଣାକାର ହୋଇଥିବା ବେଳେ ସେ ଦୁଇଟି ମହିଳାଙ୍କୁ ବିବାହ କରିଥିଲେ। ପ୍ରଥମ ପତ୍ନୀଙ୍କ ପୁଅ ଅରିନ୍ଦମ ଓ ଝିଅ ବୃନ୍ଦାବତୀ ଥିବାବେଳେ ଦ୍ୱିତୀୟ ପତ୍ନୀଙ୍କ କ୍ଷୀରେଶ୍ୱରଙ୍କ ଗୋଟିଏ ଝିଅ ଶିବାନୀ ମେହର ଥିଲେ। ପ୍ରଥମ ପତ୍ନୀଙ୍କ ଦେହାନ୍ତ ପରେ ଶେଷ ମେହର ଦ୍ୱିତୀୟ ବିବାହ କରିଥିଲେ। ତେବେ ପୁଅ ଅରବିନ୍ଦଙ୍କ ବିବାହକୁ ନେଇ ପରିବାର ମଧ୍ୟରେ ପୂର୍ବରୁ ଝଗଡ଼ା ଲାଗି ରହୁଥିଲା। ଏହାକୁ କେନ୍ଦ୍ର କରି ଅରବିନ୍ଦ ଓ ସାବତ ମା କ୍ଷୀରେଶ୍ୱରଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। ଖାଲି ସେତିକି ନୁହେଁ, ବ୍ୟବସାୟରେ ଅରବିନ୍ଦ ବିଫଳ ମଧ୍ୟ ହୋଇସାରିଥିଲା। ଏହି ଘଟଣାକୁ ନେଇ ଅରବିନ୍ଦ ଗତ ଚାରିଦିନ ତଳେ ରାତିରେ ମା ଓ ଭଉଣୀଙ୍କୁ ହତ୍ୟା କରିବା ପରେ ନିଜ ପିତାଙ୍କୁ ହତ୍ୟା କରିଥିଲା ଏବଂ ଏହାପରେ ନିଜ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ପୋଲିସ ଶେଷ ମେହରଙ୍କ ବଡ଼ ଝିଅ ବୃନ୍ଦାବତୀ ମେହରଙ୍କ ଏତଲା କ୍ରମେ ଭେଡ଼େନ ଥାନାରେ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଶୀଘ୍ର ହତ୍ୟା ଘଟଣାର ରହସ୍ୟ ଉନ୍ମୋଚନ ହେବ ବୋଲି ବରଗଡ଼ ଏସ୍ପି ସ୍ମିଥ ପରମାର ଦାସ କହିଛନ୍ତି। ଘର ଭିତରୁ ଏକାସାଙ୍ଗେ ଚାରିଜଣଙ୍କ ମୃତ୍ୟୁଦେହ ମିଳିବା ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି। ଗତକାଲି ଏହି ହୃଦୟ ବିଦାରକ ଘଟଣା ଘଟିଥିଲା ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଜାମୁଡୋଳ ଗାଁରେ। ତେବେ ଗୋଟିଏ ପରିବାରରେ ଚାରିଜଣ ସଦସ୍ୟଙ୍କ ମୃତ୍ୟୁ ଘଟଣା ରହସ୍ୟ ଧୀରେ ଧୀରେ ଫିଟିବାର ଲାଗିଛି। ବରଗଡ଼ ଏସ୍ପି ସ୍ମିଥ ପରମାର ଦାସଙ୍କ ସହିତ ଦୁଇଟି ସାଇଣ୍ଟିଫିକ୍ ଟିମ୍, ଏକ ପୋଲିସ ସନ୍ଧାନୀ କୁକୁର ଦଳ ଓ ତିନିଜଣ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହଗୁଡ଼ିକ ଉଦ୍ଧାର କରିଛନ୍ତି। ଘରର ଉପର ମହଲାରେ ମା ଓ ଝିଅଙ୍କ ଶବ ପଡ଼ିଥିବା ବେଳେ ତଳ କୋଠାରେ ବାପା ଓ ପୁଅଙ୍କ ମୃତଦେହ ପୋଲିସ ଉଦ୍ଧାର କରିଛି। ଘରର ବିଭିନ୍ନ ସ୍ଥାନରେ ରକ୍ତ ଛିଟକା ପଡ଼ିଥିବା ବେଳେ ଭେଡ଼େନ ଥାନାର ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ସେହିପରି ସାଇଣ୍ଟିଫିକ୍ ଟିମ୍ ଘର ଭିତରୁ ଏକ ଲୁହା ରକ୍ତ ଲଗା ହାତୁଡ଼ି ଓ ମୋବାଇଲ ଜବତ କରିଛି। ମୃତ ଶେଷ ମେହର ଜଣେ ବୁଣାକାର ହୋଇଥିବା ବେଳେ ସେ ଦୁଇଟି ମହିଳାଙ୍କୁ ବିବାହ କରିଥିଲେ। ପ୍ରଥମ ପତ୍ନୀଙ୍କ ପୁଅ ଅରିନ୍ଦମ ଓ ଝିଅ ବୃନ୍ଦାବତୀ ଥିବାବେଳେ ଦ୍ୱିତୀୟ ପତ୍ନୀଙ୍କ କ୍ଷୀରେଶ୍ୱରଙ୍କ ଗୋଟିଏ ଝିଅ ଶିବାନୀ ମେହର ଥିଲେ। ପ୍ରଥମ ପତ୍ନୀଙ୍କ ଦେହାନ୍ତ ପରେ ଶେଷ ମେହର ଦ୍ୱିତୀୟ ବିବାହ କରିଥିଲେ। ତେବେ ପୁଅ ଅରବିନ୍ଦଙ୍କ ବିବାହକୁ ନେଇ ପରିବାର ମଧ୍ୟରେ ପୂର୍ବରୁ ଝଗଡ଼ା ଲାଗି ରହୁଥିଲା। ଏହାକୁ କେନ୍ଦ୍ର କରି ଅରବିନ୍ଦ ଓ ସାବତ ମା କ୍ଷୀରେଶ୍ୱରଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। ଖାଲି ସେତିକି ନୁହେଁ, ବ୍ୟବସାୟରେ ଅରବିନ୍ଦ ବିଫଳ ମଧ୍ୟ ହୋଇସାରିଥିଲା। ଏହି ଘଟଣାକୁ ନେଇ ଅରବିନ୍ଦ ଗତ ଚାରିଦିନ ତଳେ ରାତିରେ ମା ଓ ଭଉଣୀଙ୍କୁ ହତ୍ୟା କରିବା ପରେ ନିଜ ପିତାଙ୍କୁ ହତ୍ୟା କରିଥିଲା ଏବଂ ଏହାପରେ ନିଜ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ପୋଲିସ ଶେଷ ମେହରଙ୍କ ବଡ଼ ଝିଅ ବୃନ୍ଦାବତୀ ମେହରଙ୍କ ଏତଲା କ୍ରମେ ଭେଡ଼େନ ଥାନାରେ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଶୀଘ୍ର ହତ୍ୟା ଘଟଣାର ରହସ୍ୟ ଉନ୍ମୋଚନ ହେବ ବୋଲି ବରଗଡ଼ ଏସ୍ପି ସ୍ମିଥ ପରମାର ଦାସ କହିଛନ୍ତି। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।